ଗୋଟେ ବର୍ଷର ଝିଅ ନିଜ ହାତରେ ବାଡ଼ିଟିଏ ଧରି ତା ବୟସର ଗୋଟେ ପୁଅକୁ ଗୋଡ଼ାଉଥା। ପୁଅଟି ଘରର ଉପର ମହଲାରୁ ତଳକୁ ଆସୁଥିଲା, ଯାହା ପାଇଁ ଝିଅଟି ମଧ୍ୟ ତା ପଛେ ପଛେ ଆସୁଥିଲ। ପାହାଚରୁ ଓହ୍ଲାଇବା ସମୟରେ ଗୋଟେ ନିର୍ଦ୍ଦିଷ୍ଟ ଧ୍ୱନିରେ ଝିଅଟି ପିନ୍ଧିଥିବା ପାଉଁଜି ଛମ ଛମ ହେଇ ବାଜୁଥିଲ। ଝିଅ, ପବନ, ରହ ତୁ, ଆଜି ତତେ ଛାଡ଼ିବିନ୍। କଣ ନା, ମୁଁ ମାଙ୍କଡ଼ି ଭଳିଆ ଦେଖାଯାଉଛି? ପବନ, ଦେଖୁନୁ ଏବେ ବି କେମିତି ମାଙ୍କଡ଼ି ଭଳି ଡେଉଁଛ। ମୁଁ ତ ସତ ଯାହା କହିଲି ସେଥିରେ ବି। ପବନ ଏତିକି କହିଛି ଯେ ତା ପିଠିରେ ବାଡ଼ି ପାହାର ବସିଲା, ଯାହା ପାଇଁ ପବନ ମୁହଁରୁ ଜୋରେ ଚିତ୍କାର ବାହାରିଗଲା। ତା ସହ ସେ ତଳେ ପଡ଼ିଗଲ। ତା ପାଟି ଶୁଣି ରୋଷେଇ ଘରୁ ଜଣେ ମହିଳା ଓ ଗୋଟେ ଝିଅ ବାହାରି ଆସିଲ। ମହିଳାଙ୍କ ହାତରେ ଗୋଟେ ବେଲଣା କାଠି ଥିଲ। ସେ ପବନ ପାଟି ଶୁଭିବା ଦିଗକୁ ଆସିଲେ ତ ଦେଖିଲେ ତାଙ୍କ ଝିଅ ଜ୍ୟୋତି ପବନକୁ ଉଠାଉଥିଲା ଆଉ ପବନ ମୋ ପିଠି ମତେ ମାରିଦେଲା ଏ ଚଣ୍ଡୀ ବୋଲି ଚିଲାଉଥିଲ। ମହିଳା ଜଣକ ଜ୍ୟୋତିର କାନ ଟାଣି ଧରିଲ। ଜ୍ୟୋତି, ଆହା ମା, ଛାଡ଼, ମୋ କାନ ଛିଡ଼ିଯିବ ନହେଲ। ମହିଳା, ଛିଡ଼ୁ, ଗୋଟେ କାନ ଥିବା ଝିଅକୁ ବାହା କରିବି ପଛେ ତତେ ଏଇଆ ଦରକାର। ଆଉ ଟିକେ ଗଲେ ତତେ ପୁଅ ଘର ଦେଖିବାକୁ ଆସିବେ, ସେଥିରେ ତୋର ପିଲାଳିଆମି ଯାଉନ୍। କେତେଥର କହିଲିଣି, ମାନିବାର ନାହିଁ। ଯାହା କହିଲେ ଏ କାନରେ ପୂରେଇ ସେ କାନରେ ବାହାର କରିଦେବ। ମୋ କଥା କାହିଁକି ଶୁଣିବୁ? ଶାଶୁଘରକୁ ଗଲେ ସେଠି ଆମ ନାଁ ପାଣି ବୁଡେଇବ। କହୁଛି ଟିକେ ଝିଅ ଭଳି ରହ, ଘର କାମରେ ମନ ଦେ, ସ୍ୱଭାବରେ ଚଳନିରେ ନମ୍ରତା ରଖ, ହେଲେ ନା ହେବନ୍। ଝିଅ ଆମର ତ ଝାନସୀ ରାଣୀ ହେବାକୁ ବସିଛି। ଜ୍ୟୋତି, ମା, ଏଟା ଠିକ କଥା ନୁହେଁ। ମତେ ଘର କାମ ବି ଆସେ ଆଉ ମୁଁ କରେ। ତୁ ହିଁ ତ ମତେ ଶିଖେଇଛ। ଆଉ ରହିଲା ଶାଶୁଘରେ ତମ ନାଁ ପାଣି ବୁଡେଇବା କଥା, ତମେ ଏମିତି ଘରେ ମତେ କଣ ପାଇଁ ଦେବ ଯେ? ମୁଁ ପବନ ସହ ଲାଗେ ସେଟା ମାନୁଛି, ହେଲେ ଆଜି ଦୋଷ ତାର ଥିଲ। ସେ ହିଁ ମତେ ମାସ୍କିଡି କହିଲ। ପବନ, ହଁ ମାଉସୀ, ମୋର ଭୁଲ ଥିଲ। ଏବେ ତା କାନ ଛାଡ଼ି ଦିଅନ୍ତ। ଆଉ ଜ୍ୟୋତି ମତେ ବେଶୀ ଜୋରେ ମାରିନି, ମୁଁ ଏମିତି ଟିକେ ଡ୍ରାମା କରୁଥିଲି। ମହିଳା, ତୁ ହିଁ ୟାକୁ ବିଗାଡ଼ିକି ରଖିଛ। ସେ ଭୁଲ କରିବ, ତୁ ପରେ ଆସି ତାକୁ ଛାଡ଼ିବାକୁ କହିବ। ହଉ, ଆଜି ଛାଡୁଛି ତତେ, ଯା ସଜ ହେଇପ। ମୁଁ ତୋ ସହ ଜୁହିକୁ ପଠଉଛି, ରେଡି ହେଇଯ। ଜ୍ୟୋତି ନିଜ ମା ମାନେ ବାସନ୍ତୀଙ୍କ କଥା ମାନି ଜୁହି ସହ ନିଜ ରୁମକୁ ଚାଲିଗଲ। ଜୁହି ପବନର ସାନ ଭଉଣୀ, ସେଟା ପୁଣି ମିନିତ ସାନ, ଯାହା ପାଇଁ ଜ୍ୟୋତି, ପବନ ଓ ଜୁହି ବହୁତ ଭଲ ସାଙ୍ଗ। ତିନି ଜଣ ଯାକ ସହପାଠୀ ମଧ୍ୟ। ତାଙ୍କ ଘର ଜ୍ୟୋତି ଘରର ସାମ୍ନା ଘର। ଜ୍ୟୋତି ନିଜ ପରିବାରରେ ଗୋଟିଏ ବୋଲି ଝିଅ ଆଉ ତା ବାପା ବୈଜନ୍ତ ଓ ମା ବାସନ୍ତୀଙ୍କର ଏକମାତ୍ର ସନ୍ତାନ। ତାଙ୍କର ସଂଯୁକ୍ତ ପରିବାର ଥିଲା, ଯେଉଁଥିରେ ବୈଜନ୍ତ, ତାଙ୍କ ବାପା ଭରତ ଓ ତାଙ୍କ ବଡ଼ ଭାଇ ବିଦ୍ୟାଧର, ବିଦ୍ୟାଧରଙ୍କ ପତ୍ନୀ ସଂଯୁକ୍ତା, ବାସନ୍ତୀ, ଜ୍ୟୋତି, ବିଦ୍ୟାଧରଙ୍କ ଦୁଇ ପୁଅ ଆକାଶ ଓ ପ୍ରକାଶ, ଆକାଶ ସ୍ତ୍ରୀ ଲିପି ଓ କୁନି ପୁଅ ମୁନ୍। ଜ୍ୟୋତି ଆକାଶଠାରୁ ସାନ ଓ ପ୍ରକାଶଠାରୁ ବ। ସେମାନଙ୍କର ଜମିବାଡ଼ି ଚାଷ ସହ ତାଙ୍କର ପ୍ୟାକେଟ ଖାଦ୍ୟ ତିଆରି କରିବାର ବ୍ୟାପାର ଥିଲ। ବ୍ୟବସାୟ ପାଇଁ ଯାହା ଫସଲ କିମ୍ବା ପନିପରିବା ଆବଶ୍ୟକ ହୁଏ, ତାହା ସେମାନଙ୍କ ନିଜ ଜମିରୁ ହିଁ ଅମଳ ହଉ। ସେମାନଙ୍କ ଘର ଘରଠାରୁ ବେଶୀ ଗୋଟେ ମହଲ ଭଳି ଥିଲା, ଯାହାକୁ ବାହାରୁ ଦେଖିଲେ ତ ଲାଗେ ପୁରୁଣା ସମୟର ରାଜାମାନଙ୍କ ଘର ଭଳି, ହେଲେ ଭିତରେ ସବୁ ଆଧୁନିକ ସେବାର ସୁବିଧା ଥା। ସେହି ଘରେ ହିଁ ପୁରା ପରିବାର ଲୋକ ରୁହନ୍ତି। ଏବେ ଜାଣିବା ପବନ ଓ ତା ପରିବାର ବିଷୟରେ। ପବନ ଓ ଜୁହି ନିଜ ବାପା ଶିବାନନ୍ଦ, ଶିବ ଓ ମା ପ୍ରତିଭାଙ୍କର ଦୁଇଟି ସନ୍ତାନ। ଶିବ ସେଠାକାର ତହସିଲଦାର ଥିଲେ ଓ ପ୍ରତିଭା ଗୋଟେ ବେସରକାରୀ ସଂଗଠନର ସଦସ୍ୟ ଥିଲେ, ଯିଏ ବେସାହାରା ଓ ଗରିବ ସ୍ତ୍ରୀଙ୍କ ପାଇଁ କାମ କର। ସେମାନଙ୍କ ପରିବାର ଆର୍ଥିକ ରୂପରେ ତ ସମ୍ପନ୍ନ ଥିଲା, ହେଲେ ଜ୍ୟୋତି ପରିବାର ଭର ସେମାନଙ୍କ ପରିବାର ଭିତରେ ଏ ଆର୍ଥିକ ଦୂରତା କେବେ ବି ସେମାନଙ୍କୁ ଭିନ୍ନ କରିନଥିଲା, ଏମିତିକି ବାକି ସଦସ୍ୟମାନଙ୍କୁ ମଧ୍ୟ। ଜ୍ୟୋତିକୁ ଆଜି ପୁଅ ଘର ଦେଖିବାକୁ ଆସୁଥିଲ। କହିବାକୁ ଗଲେ ଖାଲି ପୁଅ ଝିଅ ପରସ୍ପରକୁ ଦେଖିବା ବାକି ଥିଲ। ଭରତ ଓ ପୁଅର ଜେଜେ ଜଗବନ୍ଧୁ ବହୁତ ଭଲ ସାଙ୍ଗ। ନାଁ ଭଳି ସେମାନଙ୍କ ଯୋଡ଼ି ମଧ୍ୟ ବହୁତ ଘନିଷ୍ଠ ଥିଲ। ଗୋଟେ ସମୟରେ ଜଗବନ୍ଧୁଙ୍କ ପରିବାର ଭରତଙ୍କ ଗାଁରେ ହିଁ ରହୁଥିଲେ, ହେଲେ ପିଲାଙ୍କ ପଢ଼ାପଢ଼ି ଓ ସହର ଜାଗାରେ ରହିବାର ସ୍ୱପ୍ନ ସେମାନଙ୍କୁ ଏଠୁ ଯିବାକୁ ବାଧ୍ୟ କରିଥିଲ। ସେମାନେ ଯିବାବେଳକୁ ଗାଁର ସବୁ କିଛି ବିକିଦେଇ ଚାଲି ଯାଇଥିଲ। ତାଙ୍କ ଯିବା ପରେ ଦୁଇ ସାଙ୍ଗଙ୍କ ଭିତରେ ବହୁତ କମ ଦେଖାହୁଏ, ହେଲେ କଥା ସେମାନେ ସବୁଦିନ ହୁଅନ୍ତି। କଥାରେ କଥାରେ ହିଁ ସେମାନେ ବାହାଘର ଠିକ କରିଦେଇଥିଲେ, ଖାଲି ପୁଅ ଝିଅର ସମ୍ମତି ଦରକାର ଥିଲ। ସେମିତି ତ ଜ୍ୟୋତି କେବେ ବି ବାହାଘର ବିଷୟରେ କିମ୍ବା ପୁଅ ବାଛିବା ବିଷୟରେ ନିଜ କଥା ରଖିନଥାନ୍ତା, କାରଣ ସେ ନିଜ ପରିବାରକୁ ହିଁ ସବୁ ମାନେ ଆଉ ଭାବେ କି ସେ